ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ନେଇଯିବୁ ଏକ ଏପରି ସ୍ଥାନକୁ ଯାହାକି କେବଳ ଓଡ଼ିଶାର ନୁହେଁ ବରଂ ସମଗ୍ର ଭାରତବର୍ଷର ଏକ ଗର୍ବ। ଆଜି ଆମେ କଥା ହେବା କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ। ଏହା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ପଥରରେ ଖୋଦିତ ଏକ କବିତା, ଏକ ଅଦ୍ଭୁତ କଳାକୃତି ଯାହା ଆମେ ପୂର୍ବଜମାନଙ୍କର ଅଦ୍ଭୁତ ସ୍ଥାପତ୍ୟ ଜ୍ଞାନ ପ୍ରମାଣ ଦିଏ। କୋଣାର୍କ ଶବ୍ଦଟି ଦୁଇଟି ଶବ୍ଦରୁ ସୃଷ୍ଟି ହୋଇଛି, କୋଣ ଏବଂ ଅର୍କ। ଅର୍କର ଅର୍ଥ ସୂର୍ଯ୍ୟ, ତେଣୁ କୋଣାର୍କର ଅର୍ଥ ହେଉଛି ସୂର୍ଯ୍ୟଙ୍କର କୋଣ। ଏହି ମନ୍ଦିରକୁ 13ଶ ଶତାବ୍ଦୀର ଗଙ୍ଗବଂଶୀୟ ରାଜା ପ୍ରଥମ ନରସିଂହ ଦେବ ନିର୍ମାଣ କରିଥିଲେ। କିଛି ଦୃଶ୍ୟ ମୁଁ ଆପଣଙ୍କୁ ପ୍ରଥମେ ଜଣାଇଦେବି, ଏ ଭିଡ଼ିଓରେ ଆପଣ ସେ ଦୃଶ୍ୟ ଗୁଡ଼ିକୁ ଦେଖିପାରିବେ। ମନ୍ଦିରର ବାହ୍ୟ ଅଂଶରେ ବିଭିନ୍ନ ଦୃଶ୍ୟ, 24ଟି ବିଶାଳ ଚକ ଏବଂ 7ଟି ଘୋଡ଼ା ଦୃଶ୍ୟ। ଚକ ଗୁଡ଼ିକର କାରୁକାର୍ଯ୍ୟ ଅତି ପାଖରୁ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇଛି। ଏହି ମନ୍ଦିରର ସବୁଠାରୁ ଆକର୍ଷଣୀୟ ଦିଗ ହେଉଛି ଏହାର ଆକାର। ଏହାକୁ ସୂର୍ଯ୍ୟ ଦେବତାଙ୍କ ଏକ ବିଶାଳ ରଥର ଆକାରରେ ନିର୍ମାଣ କରାଯାଇଛି। ଏହି ରଥଟିକୁ 7ଟି ଶକ୍ତିଶାଳୀ ଘୋଡ଼ା ଟାଣୁଛନ୍ତି, ଯାହା ସପ୍ତାହର 7 ଦିନକୁ ସୂଚାଏ। ଏହି ରଥରେ 24ଟି ବିଶାଳ ଚକ ଅଛି, ପ୍ରତ୍ୟେକ ଚକର ବ୍ୟାସ ପ୍ରାୟ 10 ଫୁଟ। ଏହି 24ଟି ଚକ ଦିନର 24 ଘଣ୍ଟାକୁ ସୂଚାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଚକଗୁଡ଼ିକ ଏପରି ଭାବରେ ନିର୍ମାଣ କରାଯାଇଛି ଯେ ସୂର୍ଯ୍ୟଙ୍କର ଛାଇ ଏହି ଚକ ଉପରେ ପଡ଼ିଲେ ଆପଣ ସଠିକ୍ ସମୟ ଜାଣିପାରିବେ। ଏହାକୁ ସନ୍ ଡାଏଲ୍ ମଧ୍ୟ କୁହାଯାଏ। ଆମେ ପୂର୍ବଜମାନଙ୍କର ଜ୍ୟୋତିର୍ବିଜ୍ଞାନ ଏବଂ ଗଣିତରେ କେତେ ଗଭୀର ଜ୍ଞାନ ଥିଲା, ତାହା ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଜଣାଇଦେବି, ଆପଣ ଏହି ଭିଡ଼ିଓରେ ନିହାତି ଭାବରେ ଦେଖିବାକୁ ପାଇବେ। ମନ୍ଦିର କାନ୍ଥରେ ଥିବା ବିଭିନ୍ନ ମୂର୍ତ୍ତି ଦୃଶ୍ୟ, ନୃତ୍ୟରତା ନାରୀ, ଯୁଦ୍ଧ କରୁଥିବା ସୈନ୍ୟ, ହାତୀ, ଘୋଡ଼ା ଏବଂ ବିଭିନ୍ନ ପୌରାଣିକ ଦୃଶ୍ୟ ଏବଂ ମୈଥୁନ ମୂର୍ତ୍ତିର କିଛି ଦୃଶ୍ୟ। ମନ୍ଦିରର ପ୍ରତ୍ୟେକ ପଥରରେ କିଛି ନା କିଛି କାହାଣୀ କହେ। ମନ୍ଦିରର ବାହ୍ୟ କାନ୍ଥରେ ହଜାର ହଜାର ମୂର୍ତ୍ତି ଖୋଦିତ ହୋଇଛି। ଏଥିରେ ସେହି ସମୟର ସାମାଜିକ ଜୀବନ, ଯୁଦ୍ଧ, ଶିକାର, ନୃତ୍ୟ ଏବଂ ସଙ୍ଗୀତର ଦୃଶ୍ୟ ଜୀବନ୍ତ ହୋଇଉଠୁଛି। ଆପଣ ଦେଖିପାରିବେ ନୃତ୍ୟରତା ଅପ୍ସରାମାନଙ୍କୁ, ଯେମିତି ସେମାନେ ଏବେ ବି ନାଚୁଛନ୍ତି। ମନ୍ଦିରରେ ତଳ ଭାଗରେ ଶହ ଶହ ହାତୀଙ୍କର ଧାଡ଼ି, ଯାହାକି ଅତି ନିଖୁଣ ଭାବରେ ଖୋଦିତ। ମନ୍ଦିର କାନ୍ଥରେ କିଛି କାମୁକ ମୂର୍ତ୍ତି ମଧ୍ୟ ଅଛି। ଅନେକ ଲୋକ ଭାବନ୍ତି ଏହା କାହିଁକି? ପ୍ରକୃତରେ ଏହା ହିନ୍ଦୁ ଦର୍ଶନର ଏକ ଅଂଶ। ମୋକ୍ଷ ପ୍ରାପ୍ତି ପାଇଁ ମଣିଷକୁ ସମସ୍ତ ସାଂସାରିକ ବାସନାରୁ ମୁକ୍ତି ଦେବାକୁ ପଡ଼ିବ। ଏହି ମୂର୍ତ୍ତିଗୁଡ଼ିକ ମନ୍ଦିରର ବାହାରେ ଅଛି, ଯାହା ଦର୍ଶାଏ ଯେ ମନ୍ଦିର ଭିତରକୁ ଅର୍ଥାତ୍ ଈଶ୍ୱରଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ନିଜର ସମସ୍ତ ବାସନା ଏବଂ ବାହାରେ ଛାଡ଼ିବାକୁ ପଡ଼େ। ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଜଣାଉଛି, ଆପଣ ଏ ଭିଡ଼ିଓରେ ସେ ଦୃଶ୍ୟକୁ ମଧ୍ୟ ଦେଖିପାରିବେ। ମନ୍ଦିରର ଶୀର୍ଷ ଭାଗର ଦୃଶ୍ୟ, ନବଗ୍ରହ ମୂର୍ତ୍ତିର ଦୃଶ୍ୟ ଏବଂ ଧର୍ମପଦ କାହାଣୀର କିଛି ଅନସିନ୍ ଚିତ୍ର। କୋଣାର୍କ ମନ୍ଦିରର ସହିତ ଅନେକ କିମ୍ବଦନ୍ତୀ ଜଡ଼ିତ ଅଛି। କୁହାଯାଏ ଯେ ମନ୍ଦିରର ଶୀର୍ଷରେ ଏକ ବିଶାଳ ଚୁମ୍ବକୀୟ ପଥର ଥିଲା। ଏହି ଚୁମ୍ବକ ଯୋଗୁଁ ମନ୍ଦିର ଭିତରେ ସୂର୍ଯ୍ୟ ଦେବତାଙ୍କ ମୂର୍ତ୍ତି ଶୂନ୍ୟରେ ଭାସୁଥିଲା। ପରେ ପର୍ତ୍ତୁଗୀଜ ନାବିକମାନେ ଏହି ଚୁମ୍ବକୀୟ ପଥରକୁ କାଢ଼ି ନେଇଥିଲେ, କାରଣ ଏହି ସେମାନଙ୍କର ଜାହାଜ କମ୍ପାସକୁ ପ୍ରଭାବିତ କରୁଥିଲା। ଏହା କାଢ଼ିବା ପରେ ମନ୍ଦିରର ମୂଳ ଢାଞ୍ଚା ଦୁର୍ବଳ ହୋଇ ଭୁଶୁଡ଼ି ପଡ଼ିଥିବା ବୋଲି କୁହାଯାଏ। ଏହି ମନ୍ଦିରର ନିର୍ମାଣ ସହିତ 1200 ବଢ଼େଇଙ୍କ ପରିଶ୍ରମ ଏବଂ 12 ବର୍ଷର କାହାଣୀ ଜଡ଼ିତ। ଧର୍ମପଦ, ଯିଏକି 12 ବର୍ଷର ବାଳକ, ମନ୍ଦିର ଦଧିନଉତି ମାରି 1200 ବଢ଼େଇଙ୍କ ଜୀବନ ବଞ୍ଚାଇଥିଲା ଏବଂ ଶେଷରେ ସମୁଦ୍ରକୁ ଡେଇଁ ନିଜର ଜୀବନ ଦେଇଥିଲା, ଏହି ଭିଡ଼ିଓରେ ଇତିହାସର ଏକ ଅମର ଗାଥା। ଆପଣ ଏଠି ନବଗ୍ରହଙ୍କ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ, ଯେଉଁଠାରେ 9ଟି ଗ୍ରହଙ୍କୁ ଗୋଟିଏ ବିଶାଳ ପଥରରେ ଖୋଦିତ ହୋଇଛି। ଆଉ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଏ ଭିଡ଼ିଓରେ ଆପଣ ବି ଦେଖିବାକୁ ପାଇବେ। ସୂର୍ଯ୍ୟାସ୍ତ ସମୟର ମନ୍ଦିରର ଏକ ଦୃଶ୍ୟ ବି ଏଠି ରହିଛି, ବହୁତ ଆପଣ ଦେଖିବାକୁ ପାଇବେ। ଆଜି କୋଣାର୍କର ସୂର୍ଯ୍ୟ ମନ୍ଦିର ମୁଖ୍ୟ ବିମାନ ଭାଙ୍ଗି ଯାଇଛି, କେବଳ ଜଗମୋହନ ବା ମୁଖଶାଳା ଠିଆ ହୋଇଛି। ତଥାପି ଏହି ଯେତିକି ଅଂଶ ବାକି ଅଛି, ତାହା ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଯଥେଷ୍ଟ। ଏହାକୁ ୟୁନେସ୍କୋ ଦ୍ୱାରା ଏକ ବିଶ୍ୱ ଐତିହ୍ୟ ସ୍ଥଳରେ ୱାର୍ଲଡ ହେରିଟେଜ୍ ସାଇଟ୍ ଭାବରେ ଘୋଷଣା କରାଯାଇଛି। କୋଣାର୍କ କେବଳ ପଥରର ଗଦା ନୁହେଁ, ଏହା ଓଡ଼ିଶାର କଳାକାରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ଅପୂର୍ବ ଦକ୍ଷତାର ପ୍ରତୀକ। 13ଶ ଶତାବ୍ଦୀରେ ଯେତେବେଳେ ଆଧୁନିକ ଯନ୍ତ୍ରପାତି ନଥିଲା, ସେତେବେଳେ ଏହିପରି ଏକ ବିଶାଳ ମନ୍ଦିର କିପରି ନିର୍ମାଣ କରାଗଲା, ତାହା ଆଜି ବି ବୈଜ୍ଞାନିକ ଏବଂ ସ୍ଥାପତ୍ୟବିତ୍‌ମାନଙ୍କ ପାଇଁ ଏକ ରହସ୍ୟ। ଆଶା କରୁଛି ଆପଣଙ୍କୁ କୋଣାର୍କର ସୂର୍ଯ୍ୟ ମନ୍ଦିର ବିଷୟରେ ଏହି ସୂଚନା ଭଲ ଲାଗିଥିବ। ଯଦି ଆପଣ କେବେ କୋଣାର୍କ ଯାଇଛନ୍ତି, ତେବେ ଆପଣଙ୍କ ଅନୁଭୂତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଭିଡିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଓଡ଼ିଶାର ଏହିପରି ଅନେକ ଅଜଣା କଥା ଜାଣିବା ପାଇଁ ଆମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।